କଲୋନୀ ମଧ୍ୟରେ ଗାଡ଼ି ଧକ୍କାରେ ଭିନ୍ନକ୍ଷମ ଗୁରୁତର। ଅନୁଗୁଳ ଜିଲ୍ଲା ନାଲକୋ ନଗରରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଘଟଣାଟି ନାଲକୋ ମେନ୍ ଗେଟ୍ ସ୍ଥିତ 2 ନମ୍ବର ଗେଟ୍ ପାଖରେ ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗିରାଙ୍ଗ ଗ୍ରାମର ଭଜମନ ବେହେରା ଜଣେ ଭିନ୍ନକ୍ଷମ। ସେ ନିଜ ବ୍ୟାଟେରୀ ଗାଡ଼ି ସହାୟତାରେ ତୁରଙ୍ଗ ସ୍ଥିତ ଭଉଣୀ ଘରକୁ ଯାଇଥିଲେ। ଅପରାହ୍ନରେ ଘରକୁ ଫେରୁଥିବା ବେଳେ ନାଲକୋ ମେନ୍ ଗେଟ୍ ସ୍ଥିତ 2 ନମ୍ବର ଗେଟ୍ ପାଖରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ପଳାଇଥିବା ବେଳେ ସ୍ଥାନୀୟ ସୁରକ୍ଷାକର୍ମୀ ଆମ୍ବୁଲାନ୍ସ ସହାୟତାରେ ନାଲକୋ ମେଡିକାଲକୁ ନେଇଯାଇଥିଲେ। ଖବର ପାଇ ଭଜବନଙ୍କ ପରିବାର ଲୋକ ମେଡିକାଲରେ ପହଞ୍ଚିଛନ୍ତି। ନାଲକୋରେ ଖଞ୍ଜା ଯାଇଥିବା ସିସିଟିଭିକୁ ଯାଞ୍ଚ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମୋ ନାଁ ସଞ୍ଜୁ ପ୍ରଧାନ। କ'ଣ ହେଇଛି? ଯାଉଥିଲା, ଆସିଥିଲା ଆମ ଘରକୁ। ସେ ଘରକୁ ଆସିଲା ବେଳେ କାରରେ କୁଟି ଦେଲେ। କୁଟି ଦେଲା ଯାଉ ଛୋଟା ନୁକ, ସେ ଖସି ପଇଲା। ଖସି ପଇଲା ପରେ ଆଉ ସେ ଆସିକି ଆଣିକିନି ନାଲକୋ ମେଡ଼ିକାଲରେ ଆଡ଼ମିଟ୍ କରିଛନ୍ତି। ଆଡ଼ମିଟ୍ କରିଛନ୍ତି, ତାପରେ ଆମେ ଟିକେ ଫୋନ୍ କଲେ ଯେ ଆମେ ଆସିଲୁ। ଆସିଲା ବେଳକୁ ସେ ଆଡ଼ମିଟ୍ ହେଇଛି ଆଉ। କ'ଣ ଆଉ ଚାହୁଁଛ? ଯାହାହେଲେ ତାକୁ ସାହାଯ୍ୟ କର। ଛୋଟା ନୁକ, ସେ କେମିତି ଭଲ ହବ। ତାର କେହି ନାହାନ୍ତି। ସେ ନିଶାର୍ଥୀ ନୁକ, ସେ ଭତ୍ତା ପାଉଛି, ସରକାରରୁ ଗାଡ଼ି ବି ମିଳିଛି। ସେ କେମିତି ଚଳିବ, କେମିତି ଭଲ ହେଇପାରିବ? ନାଲକୋକୁ କ'ଣ କହିବ? ନାଲକୋ ଯାହାହେଲେ ସାହାଯ୍ୟ କରିବେ। ବ୍ୟୁରୋ ରିପୋର୍ଟ, ମୋ ଅନୁଗୁଳ।